ଯାତ୍ରାରେ ଏଇ ରଥଯାତ୍ରାରେ ସିଏ ଯୋଉଠି ଅଛି ଯୋଉ ଜାଗାରେ ଥାଉ ନା କାହିଁକି ଆମେ ଯୋଉମାନେ ଏଇଠି ଅଛୁ ଆମେ ଯୋଉମାନେ ମେଳାରେ ଅଛୁ ଆମେ ଯୋଉମାନେ ଘରେ ଅଛୁ ଆମେ ଯୋଉମାନେ ଆସିନାହୁଁ ଏବଂ ସମଗ୍ର ପୃଥିବୀର ପ୍ରତି ଜନତାର ଡାକକୁ ଯିଏ ଶୁଣିଲା ବାଲା ପ୍ରତି ଜନତାର ଡାକକୁ ଯିଏ ଯତ୍ନ ନେଇଥାନ୍ତି କିଏ କହିଲା ତାଙ୍କର କାନ ନାହିଁ କିଏ କହିଲା ତାଙ୍କର ହାତ ନାହିଁ କିଏ କହିଲା ତାଙ୍କର ଗୋଡ଼ ନାହିଁ ଝୁଲି ଝୁଲି ଆସୁଛନ୍ତି देखो ना खाची तो यहाँ ऊपर में कुछ नहीं है देख देख तो खबर नहीं हमारे दे दो छुआ चल बापा चल पूरा जगन्नाथ को देखने में पाखर पड़ा हेलो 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 बाकी तक हेलो हेलो पछाड़ को जा मोदी ने धोनी के अंदर तो धोनी किसी फेल हो ना लेवल का है जय जगन्नाथ आजिकर संध्याकाळीन महाप्रसाद मालपुआ एवं खीरी
ଆଜିକାର ସନ୍ଧ୍ୟାକାଳୀନ ମହାପ୍ରସାଦ ମାଲପୁଆ ଏବଂ କ୍ଷୀରି ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ମହାପ୍ରସାଦ ନେବା ପାଇଁ ଇଚ୍ଛୁକ ଟିକଟ କାଉଣ୍ଟରକୁ ये होती जगतरनाथ जगन्नाथ विश्व नियंता इकर बिना अनुमति पत्रटी हले नहीं पवन टे बहे नहीं तेणु एभली महाप्रभु को आम पाई आज रायरंगपुर गणतंत्र भक्त मान ये जो महाप्रभु को दर्शन करने जो सुजोग मिलनी बड़ मंदिर दर्शन करने मंदिर में स्वर्ण बेदी बसी था ସେତେବେଳେ ଦର୍ଶନ କରିପାରନ୍ତି ନାହିଁ ସେଇଥିପାଇଁ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ କେବଳ ମଣିଷ ସମାଜ ନୁହଁ ମାନବ ସମାଜ ନୁହଁ ଭିତର ଆଉ ଟିକେ ଆସିବ ଭିତରେ ଟାଣନ୍ତୁ क्या बोले